ହାତ ଟେକିଦେଲେ ରାଜ୍ୟ ସରକାର। ହୋଇପାରିବ ନାହିଁ ୟୁଜି ପିଜି ଶେଷ ବର୍ଷ ପରୀକ୍ଷା, ରାଜ୍ୟରେ ବର୍ତ୍ତମାନ ପରୀକ୍ଷା କରାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ରାଜ୍ୟ ସରକାର। ୟୁଜିସି ପକ୍ଷରୁ ବାରମ୍ବାର ଗାଇଡଲାଇନ୍ ଜାରି କରାଯାଉଛି, ହେଲେ ରାଜ୍ୟରେ ବର୍ତ୍ତମାନ ପରୀକ୍ଷା କରାଇବା ସମ୍ଭବ ନୁହେଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି। ଏବେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଦେଶରେ ୟୁଜିସି ଅଧୀନରେ ଥିବା ବିଶ୍ୱବିଦ୍ୟାଳୟମାନଙ୍କ ଭିତରୁ 603 ବିଶ୍ୱବିଦ୍ୟାଳୟ ପରୀକ୍ଷା କରିବା ପାଇଁ ରାଜି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 209 ବିଶ୍ୱବିଦ୍ୟାଳୟ କରିସାରିଛନ୍ତି ପରୀକ୍ଷା। ତେବେ ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗ ପରୀକ୍ଷା କରିପାରିବ ନାହିଁ ବୋଲି ସ୍ପଷ୍ଟ କରି ପୁଣି ଥରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଜଟିଳ। ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟକୁ କୋଭିଡ୍ ସେଣ୍ଟର ଓ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି। ସେପ୍ଟେମ୍ବର ପର୍ଯ୍ୟନ୍ତ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ଚିଠିରେ ଲେଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, ରାଜ୍ୟ ସରକାର ଯେଉଁଭଳି ଭାବରେ ପିଲାମାନଙ୍କର +3 ଫାଇନାଲ ଇୟର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ତାହା ଏକ ନିନ୍ଦନୀୟ ଘଟଣା। ଏବଂ ୟୁଜିସି ନିୟମ ଆଣିଲା ଯେ +3 ଫାଇନାଲ ଇୟର ଏବଂ ପିଜିର ଫାଇନାଲ ପରୀକ୍ଷା ହେବ, କିନ୍ତୁ ରାଜ୍ୟ ସରକାର ନିଜର ଦୋଷ ତ୍ରୁଟିକୁ ଲୁଚିବାକୁ ଯାଇ ଆଜି ପରୀକ୍ଷା କରିବା ସପକ୍ଷରେ ରହୁନାହାନ୍ତି। ଏବଂ ଆହୁରି ବହୁତ ଦୁଃଖ ଲାଗୁଛି, ୟୁଜିସି ବାରମ୍ବାର ଡିସାଇଡ୍ କରୁଛି ପରୀକ୍ଷା ହେବ ବୋଲି, କିନ୍ତୁ ରାଜ୍ୟ ସରକାର ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ ଅରୁଣ କୁମାର ସାହୁ ମହୋଦୟ ବାରମ୍ବାର ୟୁଜିସିକୁ ଚିଠି ଲେଖିକି ଓଡ଼ିଶାର ଦୋଷ ଦୁର୍ବଳତାକୁ ଲୁଚାଉଛନ୍ତି। ସରକାର ଆଉ ୟୁଜିସି ଏତେ ପର୍ଯ୍ୟନ୍ତ କନଫର୍ମ କରିପାରୁନାହାନ୍ତି ଏକ୍ଜାମ୍ ହେବ କି ନ ହେବ, ଯାହାଦ୍ୱାରା କି ଆମେ ଯେଉଁ ଫାଇନାଲ ଇୟର ଛାତ୍ର ତ ଆମେ ଗୋଟେ ଅସାମଞ୍ଜସ୍ୟ ଭିତରେ ରହୁଛୁ। ତ ଆମେ ଚାହୁଁଛୁ ସରକାରଙ୍କଠୁ ଜଲ୍ଦି ଏହାର ସମାଧାନ ବାଟ ଖୋଲନ୍ତୁ। ୟୁଜିସି ରାଜ୍ୟ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଏସବୁ ବିଷୟରେ ଜଲ୍ଦି ଧ୍ୟାନ ଦେଇ ଜଲ୍ଦି ତାର ସମାଧାନ କଲେ, ଜଲ୍ଦି ଏକ୍ଜାମ୍ ହେବ କି ନ ହେବ କ୍ୟାନସଲ କିମ୍ବା ହେଉଛି ତା ଡେଟ୍ ବାହାର କଲେ ଆମେ ଛାତ୍ର ସମାଜ ବହୁତ ଖୁସି ହେବୁ। ଅନ୍ୟପଟେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଶିକ୍ଷାମନ୍ତ୍ରୀ। ରାଜ୍ୟରେ ଅନେକ ଗ୍ରାମାଞ୍ଚଳ ପିଲାଙ୍କ ପାଖରେ ଇଣ୍ଟରନେଟ୍, ସ୍ମାର୍ଟଫୋନ, ଲ୍ୟାପଟପ୍ ତଥା ଡେସ୍କଟପ୍ର ସୁବିଧା ନାହିଁ। ଏହି ପରିପ୍ରେକ୍ଷୀରେ ପରୀକ୍ଷା କରାଯାଇପାରିବ ନାହିଁ ବୋଲି କହିଛନ୍ତି ଶିକ୍ଷାବିତ ଓ ଛାତ୍ର ସଂଗଠନ। ନେଟ୍କୁ ଆକ୍ସେସ୍ କରିବା ପାଇଁ ଯେଉଁ ଆଣ୍ଡ୍ରଏଡ୍ ଫୋନ୍ ଦରକାର, ସେ ଆଣ୍ଡ୍ରଏଡ୍ ଫୋନ୍ କେତେ ଜଣଙ୍କ ପାଖରେ ଅଛି? ଆଣ୍ଡ୍ରଏଡ୍ ଫୋନ୍ ବି ଯଦି ଅଛି ତାଙ୍କ ପାଖରେ ସହଜ କଥା, ତା ବର୍ତ୍ତମାନ ପରିସ୍ଥିତିରେ ଯଦି ନଥିବ କିଣିବା ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ଇକୋନୋମିକ୍ କଣ୍ଡିସନ୍ ଯେଉଁ ପ୍ରକାର ଲୋକମାନଙ୍କର ଅଛି। ଯଦି ବି କାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଅଛି, ସେମାନେ ତାକୁ ଆକ୍ସେସ୍ କରିବା ସମ୍ଭବ ନୁହେଁ। ତେଣୁ ଏଭଳିଆ ପରିସ୍ଥିତିରେ ଆମେ ଅନଲାଇନ୍ ଗୋଟେ ପରୀକ୍ଷା କରିବା କାହିଁ ମୋତେ କାହିଁ ସେଇଟା ଯଦିଓ ଅସମ୍ଭବ ନୁହେଁ, ସମ୍ଭବ ଲାଗୁନି। ଯଦି ରାଜ୍ୟ ସରକାର କ'ଣ ପାଇଁ ବିଶ୍ୱବିଦ୍ୟାଳୟମାନଙ୍କୁ ୟୁଜିସିର ଦ୍ୱାରା ଦିଆଯାଇଥିବା ଗାଇଡ଼ଲାଇନ୍ରେ ଭିତରେ ଅନ୍ତର୍ଭୁକ୍ତ ହୋଇ ରାଜନୀତିକରଣ କରି ଏକ୍ଜାମିନେସନ୍ ବନ୍ଦ କରିବା ଏ ପ୍ରସେସ୍କୁ ଗଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ୟୁଜିସି କ୍ଲିୟର କଟ୍ କରିଛି କି ନାହିଁ, ଏକ୍ଜାମିନେସନ୍ କରିବାର ଆବଶ୍ୟକତା ଅଛି, ଏକ୍ଜାମ୍ କରିବା ମାଣ୍ଡାଟୋରୀ, ସେତେବେଳେ ରାଜ୍ୟ ସରକାର କେବଳ ଚିଠିର ଖେଳ ଖେଳି ବାହାନା ଖୋଜି ତାଙ୍କ ନିଜର ଦାୟିତ୍ୱରୁ ସେ ହଟିଯିବା ପାଇଁ ଚାହୁଁଛନ୍ତି। ଯଦି ସାରା ଦେଶରେ 600ରୁ ଅଧିକ ବିଶ୍ୱବିଦ୍ୟାଳୟରେ ଏକ୍ଜାମିନେସନ୍ କରିବା ସପୋର୍ଟରେ ଅଛନ୍ତି ଏବଂ 300ରୁ ଅଧିକ ବିଶ୍ୱବିଦ୍ୟାଳୟ ଏକ୍ଜାମିନେସନ୍ ଅଲରେଡ଼ି କରିସାରିଛନ୍ତି, ବିଶ୍ୱବିଦ୍ୟାଳୟମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି, ନା କି 200,000 ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳି ରାଜନୀତି କରିବାର ଆବଶ୍ୟକତା ଅଛି। ତେଣୁ ବିଦ୍ୟାର୍ଥୀ ପରିଷଦ ସ୍ପଷ୍ଟ ଭାବେ ରାଜ୍ୟ ସରକାରଙ୍କୁ ଏ ଭିତରେ ୟୁଜିସି ଦ୍ୱାରା ଦିଆଯାଇଥିବା ଗାଇଡ଼ଲାଇନ୍ ଭିତରେ ଏବଂ ସମସ୍ତ ରାଜ୍ୟର ବିଶ୍ୱବିଦ୍ୟାଳୟମାନେ ତାଙ୍କର ଏକ୍ଜାମିନେସନ୍ ୟୁଜିସି ଗାଇଡ଼ଲାଇନ୍ ଅନୁସାରେ ସଠିକ୍ ଭାବେ କରନ୍ତୁ। ରାଜ୍ୟରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍, ସ୍ମାର୍ଟଫୋନ, ଲ୍ୟାପଟପ୍ ତଥା ଡେସ୍କଟପ୍ର ସୁବିଧା ନାହିଁ ବୋଲି ରାଜ୍ୟ ସରକାର ନିଜେ କହୁଛନ୍ତି। ଏପରି ସ୍ଥିତିରେ ଯୁକ୍ତ 3 ପିଲାଙ୍କୁ ଅନ୍ଲାଇନ୍ ଶିକ୍ଷା କେମିତି ପ୍ରଦାନ କରାଯାଉଛି? ୟୁଜିସି ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ପରୀକ୍ଷା ରାଜ୍ୟ ସରକାର କେମିତି ବାତିଲ କଲେ? ୟୁଜି ପିଜି ପରୀକ୍ଷା ପାଇଁ ଯଦି ଭିତ୍ତିଭୂମି ନାହିଁ, ତାହେଲେ ବିପିୟୁଟି ଶେଷ ବର୍ଷ ପରୀକ୍ଷା କେମିତି କରାଗଲା? ଯାହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଦର୍ଗଷ୍ଟ ଟିଭି।